ଆମେ ଆଉ ଥରେ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁ ଯେ ଗଣମାଧ୍ୟମ ଉପରେ ଯେଉଁ ପ୍ରକାର ଆକ୍ରମଣ କରାଯାଉଛି, ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ସରକାରୀ ପ୍ରାୟୋଜିତ ଯେତେ କାର୍ଯ୍ୟକ୍ରମ କରାଯାଉଛି ସେଥିରୁ ସରକାର କ୍ଷାନ୍ତ ରୁହନ୍ତୁ, ଏବଂ ଯେଉଁମାନେ ଦୋଷୀ, ଯେଉଁମାନେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ, କର୍ତ୍ତବ୍ୟରତ ଗଣମାଧ୍ୟମ ଉପରେ ଆକ୍ରମଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ, ଏବଂ ଗତକାଲି ଯେଉଁମାନଙ୍କୁ ଯେଉଁମାନେ ଆକ୍ରମଣ କରିଛନ୍ତି ଚାରିଜଣ ଯୁବକ, ସେମାନଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯାଇକରି ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏବଂ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ, ଯେଉଁ କଥା ବିଭିନ୍ନ ସମୟରେ ସରକାର କହିଛନ୍ତି, ସାମ୍ବାଦିକ ସୁରକ୍ଷା ଆଇନ ଓଡ଼ିଶାରେ ତୁରନ୍ତ ଲାଗୁ କରନ୍ତୁ, ଏବଂ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ଉପରେ ଯଦି କେହି କୌଣସି ପ୍ରକାର ଆକ୍ରମଣ କରୁଛି, ତାଙ୍କୁ କୌଣସି ପ୍ରକାର ଦୁର୍ବ୍ୟବହାର କରୁଛି, କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନିଆଯାଉ, ଏବଂ ଯଦି ସରକାର ଏକଥା ନ କରନ୍ତି ତାହେଲେ ଏ ସମସ୍ତ କଥାକୁ ନେଇକରି ଭାରତୀୟ ଜନତା ପାର୍ଟି ଆବଶ୍ୟକ ପଡ଼ିଲେ ରାସ୍ତାରେ ମଧ୍ୟ ଠିଆ ହେବ ସରକାରଙ୍କ ବିରୁଦ୍ଧରେ, ଏବଂ ଗଣମାଧ୍ୟମର ସୁରକ୍ଷା, ଗଣମାଧ୍ୟମର ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଆଗୁଆ ହେଇକି ରହିବ, ଏବଂ ସେମାନଙ୍କ ସହିତ ମଧ୍ୟ ଠିଆ ହେବ।